ନମସ୍କାର ବନ୍ଧୁମାନେ, ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ମୋ ସହ ଘଟିଥିବା ଗୋଟେ ଛୋଟିଆ, ବହୁତ ହି ଛୋଟ ଇନସିଡେଣ୍ଟ ମୁଁ ସେୟାର କରିବାକୁ ଚାହୁଁଛି, ଯେଉଁଟାକି ଛୋଟ ତ ସମସ୍ତଙ୍କ ପାଇଁ ହେଇଥାଇପାରେ, କିନ୍ତୁ ମୋତେ ବହୁତ ଇମ୍ପାକ୍ଟ ପକାଇଲା। କାହିଁକି ଜାଣିନି, କାରଣ ମୁଁ ଏତେ କମ୍ପିଟିସନ୍ରେ କେବେ ଭାଗ ନିଏନି। ଖାସ୍ କରିକି ଏମିତି ପ୍ରବନ୍ଧ, ଗଳ୍ପ, କବିତା ଏସବୁ ଜିନିଷରେ ମୁଁ କେବେ ପାର୍ଟିସିପେଟ୍ ଏତେ କରେନି। ତ ଗୋଟେ ଅନଲାଇନ୍ ଆଜି ଥିଲା କମ୍ପିଟିସନ୍, ଯେଉଁଥିରେ ଥିଲା ପ୍ରବନ୍ଧ, କ୍ଷୁଦ୍ର ଗଳ୍ପ ଆଉ ଆମର କବିତା। ମୋତେ ଟିକେ ଗଳ୍ପ ଟିକେ ଅଧିକା ପସନ୍ଦ, ସେଥିପାଇଁ ମୁଁ ଗୋଟେ ଗଳ୍ପ ଲେଖିଲି ଯାହାର ଟପିକ୍ ଥିଲା ଜୀବନ। ଦେଖନ୍ତୁ, ମୁଁ ଲେଖିଛି ବି, ତାକୁ ଲେଖିଲି, ଟାଇମ୍ ପୂର୍ବରୁ ଅପଲୋଡ଼୍ ବି କରିବାକୁ ଚେଷ୍ଟା କଲି। ସରି ବି ଯାଇଥିଲା ଟାଇମ୍ ପୂର୍ବରୁ ମୋର, ବଟ୍ PDF କାହିଁକି କେଜାଣି ଅପଲୋଡ଼୍ ହେଲାନି, ଏରର୍ ଏରର୍ ଦେଖେଇଲା, ଟୋଟାଲି ସବମିଟ୍ ହିଁ ହେଲାନି PDF। ଆଉ ଏତିକି ଭିତରେ 5ଟା ହେଇଗଲା। 5ଟା ଯାଏଁ ଟାଇମ୍ ଥିଲା, 4ଟାରୁ 5ଟା। ତ ତାପରେ ସାଇଟ୍ ବି ବନ୍ଦ ହେଇଗଲା। ସେଥିରେ ମୁଁ କମ୍ପ୍ଲେନ୍ କରିବାକୁ ଚେଷ୍ଟା କଲି, ସେ ବି ହେଲାନି। ତ ଅନଲାଇନ୍ କଥା ଛାଡ଼ନ୍ତୁ ସେ କଥା। ଆଉ ମୋତେ ବହୁତ ଦୁଃଖ ଲାଗିଲା। ମୁଁ ଗୋଟେ ଘଣ୍ଟା ବସି ପୁରା ଲେଖିଲି, ହେଲେ ହେଲାନି। ତାପରେ କହିଲି ମନ ଦୁଃଖ କଲେ ଆଉ କ'ଣ ହେବ? ଦେଖିବା କ'ଣ ଗୋଟେ କରିବା, ନେକ୍ସଟ କେତେବେଳେ ଆସିଲେ ଆଉ କେବେ ପୁଣି କରିବା। ତ ତାପରେ ଦେଖିଲି କି କବିତାର ଶୀର୍ଷକ ଥିଲା ପାହାଡ଼। ମୁଁ ତ କେବେ କବିତା ସେମିତି ବେଶୀ ଲେଖେନି, ବହୁତ ହି କମ୍ ଲେଖେ। ତ ପାହାଡ଼ ଦେଖିକିନା, ଯେହେତୁ ମୋ ମନଟା ଟିକେ ଦୁଃଖ ଥିଲା, ସେଥିପାଇଁ ଗୋଟେ ମୋଟିଭେସନାଲ୍ କିଛି ଗୋଟେ ମନକୁ ଆସିଲା, ଯେଉଁଥିପାଇଁ ମୁଁ ଲେଖିଲି। ହଁ, ମୁଁ ସେଇଟା ତମ ଶୁଣେଇଛି ପଢ଼ିକି। ପାହାଡ଼ ସେ କଥା କୁହେନି, କିନ୍ତୁ ତା'ର ନୀରବତା ମୋତେ ଶୁଣିବାକୁ ବାଧ୍ୟ କରେ। ସେ ଦଣ୍ଡାୟମାନ ସମୟର ମଝିରେ। ମଣିଷ ଆସେ, ଯାଏ, ସ୍ୱପ୍ନ ବଦଳାଏ, ନାମ ବଦଳାଏ, ପାହାଡ଼ ରହିଯାଏ ନିଜ ସତ୍ୟରେ। ବର୍ଷା ଆସେ, ତାକୁ ଭିଜାଏ। ଝଡ଼ ଆସେ, ତାକୁ ଆଘାତ କରେ। ସେ କେବେ ପଚାରେନି, ମୋ ସହିତ ହିଁ କାହିଁକି? କାରଣ ସହିବାକୁ ସେ କେବେ ଦୁର୍ବଳତା ଭାବେନି। ମଣିଷ ଦୌଡ଼େ ଉପରକୁ, ଆହୁରି ଉପରକୁ। ପାହାଡ଼ କହେ, ଉଚ୍ଚ ହେବା ସହଜ, ଗଭୀର ହେବା କଠିନ। ମଣିଷ ଡରେ ଏକାକୀପଣକୁ। ପାହାଡ଼ ଏକା ହୋଇ ମଧ୍ୟ ଦୃଢ଼ ହୋଇ ରହିଛି। ସେ ମୋତେ ଶିଖାଇଲା, ସବୁଠାରୁ ବଡ଼ ଜୟ ଅନ୍ୟକୁ ହରାଇବା ନୁହେଁ, ନିଜକୁ କେବେ ଭାଙ୍ଗି ନ ଦେବା। ଏହା କହି ପାହାଡ଼ ଚୁପ୍ ହେଇଯାଏ, ଆଉ ମଞ୍ଚରେ ରହିଯାଏ କେବଳ ତା'ର ନୀରବତା। ଧନ୍ୟବାଦ। କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଜିର ଭିଡ଼ିଓରେ ବାସ୍ ଏତିକି ଥିଲା। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।